ପ୍ରୀତି କରିବା ପାଇଁ ତମେ ମୋ ଡାକୁ ମାରି ଦେଇଛ ତମେ। ସ୍ତ୍ରୀ ନୁହେଁ ଗୋଟେ ଅଳିଆ କଥା। ତମେ ନାରୀ ନୁହେଁ ନର୍କ। ତମେ ମା ନୁହେଁ ଗୋଟେ ଡାହାଣୀ। କାହିଁକି କହିଲ ମତେ? କୋଉ ଅଧିକାର ଅଛି ତମର ମୋ ଉପରେ? କଣ ପାଇଁ ତମର ମୋ ଉପରେ ହାତ ଉଠାଇଲ? ମୁହଁଟାକୁ ବନ୍ଦ କରିବା ପୂର୍ବରୁ ତମେ ଆଗେ ଜବାବ ଦିଅ। ଏ ଲୋକଟା କିଏ? ଆଉ ତା ସହିତ ତମର ସମ୍ପର୍କ କଣ? ଏ କଣ ତୁମ ସ୍ୱାମୀ? କେବଳ କି ମନେ ରହ, ତୁ ହଉଛୁ ମୋ ପୁଅ। ମୁଁ ଯଦି ତମର ପୁଅ ତାହେଲେ ତୁ ହଟାଏ ନିଶ୍ଚୟ ତମର ସ୍ୱାମୀ ହଟାଏ ଗଲା ପରେ ହାତରେ ଶଙ୍ଖ ମାଥାରେ ସିନ୍ଦୁର ସଦମା ବେଶରେ ସଜେ ହେଇ ରହିଛ କାହିଁକି ବୋଲି? ମନ୍ତ୍ରୀ ହଉଛ ଯଦି ଦୁର୍ଚର୍ଚ୍ଚ ହଟାଏ ତମର ପ୍ରକୃତ ସ୍ୱାମୀ ତାହେଲେ ଆଜି ଏଇଠି ଏଇ ମୁହୂର୍ତ୍ତରେ ତମେ ବିଧବା ହବ। ଆଉ ଏଇ ଲୋକଟା ତମକୁ ବିଧବା ସଜେଇ ଦବ। ବିଧବା ତମର କାମ କରିପାରିବିନି ବାବୁ। ମୁଁ ଏ ଘରକୁ କେବେ ବି ଆସିବିନି। ମୁଁ ଚାଲି ଯାଉଛି ବାବୁ, ଚାଲି ଯାଉଛି। ସେଇଠି ନାଟକ ଅଧାରୁ ମଞ୍ଚ ଛାଡ଼ି ଚାଲିଗଲେ ଏ ଦର୍ଶକ ତୁମ ଉପରକୁ ଛେପ ପକେଇବେ। ଗାଳି ବଦଳରେ ଗାଳି ଦେବେ ଗାଳି। ତମେ କୁହ ମମି, ତମେ ବିଧବା ହବ ନା ମଲା ହବ? ବିଧବା ହବ ନା ମଲା ହବ? ମମି କୁହ, ବିଧବା ହବ ନା ମଲା ହବ? ଦେଖିବ ମୁଁ ବିଧବା ହେବି। ଆଜି ପର୍ଯ୍ୟନ୍ତ ତ ଖୁସି ପାଇଁ ମୁଁ ସବୁ କିଛି କରି ଆସିଛି। ଆଜି ତୁ ଯେତେବେଳେ କହୁଛୁ ତୋ ଖୁସି ପାଇଁ ମୁଁ କଣ ବିଧବା ହେଇପାରିବିନି? ତାହେଲେ ମୁଁ ଯାଉଛି, ବର୍ତ୍ତମାନ ଗୋଟେ ଧଳା ଲୁଗା ନେଇ ଆସୁଛି। ଆଉ ମୋ ମମିକୁ ମୁଁ ଦେଖିବି ଧଳା ଲୁଗା ପିନ୍ଧି କେମିତି ଦିଶୁଛି। ସତରେ ମୁଁ ବଞ୍ଚି ଥାଉ ତୁ ବିଧବା ହୋଇଯିବୁ। ହାତରୁ ଶଙ୍ଖା ମାଗିଦ